ଆଜି ହେଉଛି ବିରାଟ ମହାବିଷ୍ମ ପଣା ସଂକ୍ରାନ୍ତି ହନୁମାନଜୀଙ୍କ ଜନ୍ମଦିନ। ରାତି 12ଟା କେତେରୁ ପହର ଠାକୁର ହନୁମାନଜୀ ଖୋଲା ହେଲେଣି। ବର୍ତ୍ତମାନ ଭକ୍ତମାନଙ୍କ ସମାଗମ ପ୍ରବଳ, ବୁଝିଲ? ଇଏ କଣ୍ଟିନ୍ୟୁ କର, ରାତି 12ଟା ଗୋଟେ ପର୍ଯ୍ୟନ୍ତ କରିବ। ଲକ୍ଷାଧିକ ଲୋକଙ୍କ ସମାଗମ, ଏହାଙ୍କର ଆବିର୍ଭାବ 1235 ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଅଣଙ୍ଗ ଭୀମତମଙ୍କ ଅମଳ। ଇଏ ରାମ ରାବଣ ଯୁଦ୍ଧ ଶେଷ କରି ଲକ୍ଷ୍ମୀଙ୍କ ଜଗମନରେ ଥିଲେ, ସେଠୁ ଅଢ଼େଇ ପାଣ୍ଡୁ ଏଠି ଆସି ପହଞ୍ଚିଲେ। ଏହାଙ୍କର ଗୋଟେ ନେତ୍ର ପଡ଼ିଛି ନୀଳଚକ୍ର ଦର୍ଶନ ହେଉଛି, ଗୋଟେ ନେତ୍ର ଲଙ୍କାରେ ପଡ଼ିଛି, ଏହାଙ୍କ ଲାଞ୍ଜ 6 କିଲୋମିଟର ଦୂରରେ ବାହାରିଛି କାଣ୍ଡବ ତା ପାଖରେ, ବୁଝିଲେ? ଆଜି ଏହାଙ୍କର ଠାକୁର ରାତି 3ଟା ବେଳେ ଜନ୍ମ ହେଲେ। ଅଟା ଗୁଡ଼ ଘିଅ ଇଏ ମିଶ୍ରିତ ହୋଇକିରି ସଞ୍ଚିତ ହୋଇକିରି ଜନ୍ମ ଯେମିତି ଛୁଆ ହାନ୍ତି, ଆଜି ହନୁମାନଜୀ ଜନ୍ମ ହେଲେ ମାତା ଅର୍ଜୁନାଙ୍କ ଗର୍ଭରୁ, ବୁଝିଲେ? ମାତା ଅଞ୍ଜନାଙ୍କ ଏହି ପୀଠ ସହିତ ସମ୍ପର୍କ କ'ଣ, ଏବଂ ଯେଉଁ 2.5 ପାଉଣ୍ଡ ହନୁମାନ ପଛେଇକି ଆସିଲେ ଏଇ ଜାଗାକୁ, ତାର କିମ୍ବଦନ୍ତୀ କ'ଣ? ନାଇଁ ନାଇଁ ନାଇଁ, ୟାଙ୍କର ଆବିର୍ଭାବ ହେଲା 1235 ଖ୍ରୀଷ୍ଟାବ୍ଦ ଦ୍ୱିତୀୟ ଅଣଙ୍ଗ ଭୀମତମ କମଳ। ଇଏ ଯେଉଁ ସାଗର ଅଛି ଆନା ହେଉଛି ଅଞ୍ଜନା ସାଗର, ତେଣୁ ଅଞ୍ଜନା ବସି ଥିବାରୁ ତାଙ୍କ ନାଗି ପୋଖରୀ ନାଁ ଦିଆଯାଇଛି ଅଞ୍ଜନା ସାଗର। ଅପୁତ୍ରିକ ଏଠି ପୁତ୍ର ପାଆନ୍ତି, ଯେଉଁ ସ୍ତ୍ରୀ ଲୋକର ପିଲା ଛୁଆ ହେଉନଥିବ, ସାତ ଥର ବୁଡ଼ିକିରି ଗାଧେଇବ, ତାର ମନ୍ତ୍ର କରିକି ଦେଇଦେବୁ, ତାର ପିଲା ଛୁଆ ହେବ। ହଁ 100%। ଆଉ ଇଏ ଜାଗାରେ ଯେତେ ଡେଭଲପ୍ ହୋଇଛି, ଡକ୍ଟର ଅଚ୍ୟୁତ ସାମନ୍ତ ଆମର କିଟ୍ ଇଞ୍ଜିନିୟରିଂ କଲେଜ, ଏ ଲାଇଟ୍ ମନ୍ଦିର ଯେତେ ସବୁ କାର୍ଯ୍ୟ ଡକ୍ଟର ଅଚ୍ୟୁତ ସାମନ୍ତ କରିଛନ୍ତି, ବୁଝିଲେ? ଆଉ ଏହାଙ୍କର 5 ଧୂପ 3 ଅବକାଶ, ଜଗନ୍ନାଥ ମହାପ୍ରଭୁଙ୍କ ସହିତ ସଂପୃକ୍ତ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ନମ, ଜଗଦାନନ୍ଦ କନ୍ଦାୟ ପ୍ରଣତାୟ ହରାୟ ଚ, ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ନମ। ଯେତେ ବଡ଼ ବିପଦ ଆପଣ ପଡ଼ିଥାନ୍ତୁ, ଶିରୁଳି ମହାବୀର ଯିଏ ଧ୍ୟାନ ରଖିଛି, ଶିରୁଳି ମହାବୀର ସହିତ ଯିଏ ରଖିଛି ଅତୁପୁଟ ଜଡ଼ିତ, ତାର ସମସ୍ତ କାର୍ଯ୍ୟକ୍ରମ ହେବ, ସଙ୍କଟରେ ପଡ଼ିଥିବା ଉଦ୍ଧାର ହେବ, କୌଣସି ଅସୁବିଧା କାର୍ଯ୍ୟରେ ପଡ଼ିଥିବା ଉଦ୍ଧାର ହେବ, ମୁଖ୍ୟ କଥା ମୁଖ୍ୟ ଲୋକ।